ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମୁଁ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଏ ଖରା ଯେମିତି ହେଉଛି, କେତେ ଡିଗ୍ରୀ ସେଲସିୟସ୍ ଅଛି ତ ସେଇଟା ଜଣାପଡ଼ୁନି, ତଥାପି କ'ଣ କି ଦେଖିପାରୁଥିବେ, ଏତେ ଜୋରସେ ଖରା ହେଉଛି, ମାନେ କେତେ ଡିଗ୍ରୀ ସେଲସିୟସ୍ରେ ଥିବ। ତ ଜଣ ବହୁତ ଜଣ ମୋ ସାଙ୍ଗ ବି ଏବେ, ଝିଅ ସାଙ୍ଗ ଯିଏ, ଆଉ ଜଣେ ଦୁଇ ଜଣ ଭାଇ ବି କହିଥିଲେ ମେସେଜରେ, ମାନେ କମେଣ୍ଟରେ କି ଲଙ୍ଗ୍ ଭିଡ଼ିଓ କର, ବହୁତ ଭାଇରାଲ୍ ହେବ। ତ ତାଙ୍କ କଥା ଅନୁଯାୟୀ ବି ମୁଁ ଏବେ ଗୋଟେ ବ୍ଲଗ୍ ହେଲା ଷ୍ଟାର୍ଟ କରିଛି ଏବେ। ତ ଲଙ୍ଗ୍ ଭିଡ଼ିଓ କରିବାକୁ ପୁଣି ଇଚ୍ଛା ନୁହେଁ କି, ବଟ୍ ହେଇପାରେନି, କାରଣ ଫୋନ୍ଟା ଟିକେ ଇଏ ଅଛି। ବାପା କହିଛନ୍ତି ଦୀପାବଳିକି ଗୋଟେ ସରପ୍ରାଇଜ୍ ଦେବେ ବୋଲି ଫୋନ୍। ତ କ'ଣ କି ଜାଣିଥିବେ, ମୋତେ ମୋ ବୋଉ କହିଥିଲା କି ସେମାନେ ପାରାଦ୍ୱୀପ ଯେଉଁଦିନ ଯାଉଥିଲେ, ବାପା ଆଉ ଲବୁ ଆରୁ, ତ ବୋଉ କହିଲା କି ସେମାନେ ଯାଆନ୍ତୁ, ସେ ଘରର ମାଲିକାଣୀ ହେବ ସେଦିନ ଯାଏ, ସେମାନେ ଯେଉଁଦିନ ଯାଏ ଆସିନାହାନ୍ତି। ତ ସେ 2-3 ଦିନ ହେବ ଯାଇଥିଲେ, ଆଜି ଆସୁଛନ୍ତି ଭାରି, ଏବେ ଜଷ୍ଟ ଆସି ପହଞ୍ଚିଲେ। ମୁଁ କହିଲି ନିଶ୍ଚୟ ଭିଡ଼ିଓ ଗୋଟେ ଏବେ ସେୟାର କରିବି ସାଙ୍ଗମାନଙ୍କୁ। ତ ଚାଲନ୍ତୁ, କ'ଣ ମୋ ପାଇଁ ଆଣିଛନ୍ତି ସେଇଟା ଆଗ ଦେଖିବା, ନହେଲେ ସୃଷ୍ଟି ଧ୍ୱଂସ କରାହବ, ନାଇଁ କି? ଚାଲନ୍ତୁ। ଦେଖନ୍ତୁ, ପାରାଦୀପରୁ ଏତେ ସାରା ଜିନିଷ ଆସିଯାଇଛି। ବାପା, କ'ଣ ଆସିଛି? କ'ଣ ମୋ ପାଇଁ କ'ଣ ଆଣିଛ କୁହ। ଦେଖନ୍ତୁ, ଆରେ ହେ, ମୁଢ଼ି କ'ଣ ଆସିଛି? ଏଠି କ'ଣ ମୁଢ଼ି ମିଳୁନି ନା କ'ଣ? ସଜନା ଆସିଛି ବାରି, ସଜନା, ନଡ଼ିଆ ଆସିଛି, ନଡ଼ିଆ ଆସିଛି। ଆଉ ସେଥିରେ କ'ଣ ଅଛି? ଖଟା ସେଇଟା। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ଆସିଛି ମୋ ପାଇଁ। ଆସନ୍ତୁ, ଦେଖେଇବ ସାଙ୍ଗମାନଙ୍କୁ କ'ଣ କ'ଣ ଆସିଛି। ତ ସାଙ୍ଗମାନେ, ଏତେ କ'ଣ ଆଣିଛନ୍ତି, ତ ଦେଖନ୍ତୁ କ'ଣ ସବୁ ଆସିଛି, ମୁଁ ଦେଖାଉଛି। ଆ ଭିତରେ ବି ଆଉ ଇଏ କ'ଣ ବିସ୍କୁଟ ସବୁ? ମାନ ଆମର ଦେଇଛି। ଏଇଟା, ଏଇଟା ଦେଖ, ଏଇଟା। ଏ ଆ ଭିତରେ ବି ବହୁତ ଜିନିଷ ଅଛି। କ'ଣଟା ଖୋଲିଲ? ସାଙ୍ଗମାନେ ଦେଖନ୍ତୁ, ଆସିଛି କୁରକୁରେ। କୁରକୁରେ ର ଏଇଟା। ଏଇଟା କଣ? ନଳି। ଏଇଟା ପାନପତ୍ର ଚିପ୍ସ। ଏଇଟା ମୁଡ଼କେ। ଏଇଟା ବହୁତ ସାରା ଆସିଛି। ଆଣ୍ଡ ଏଇଟା ପାମ୍ପୁଡ଼। ଏଇଟା ଗୋଟେ ପଟାଟୋ ଚିପ୍ସ ନା ଏଇଟା କ'ଣ ଗୋଟେ? ହଁ, ସେଇ ସେଇ ରାଗ ଟାଇପ ର ଚିପ୍ସ ଟାଇପ ର ଆଉ ମିକ୍ସଚର ବି ପଡିଥାଏ, ମିକ୍ସଚର। ଚିପ୍ସ ଏଇଟା ଆଉ ଏଇଟା ଏ ସବୁ ଆସିଛି ଆଉ। ଏଇଟା କ'ଣ କୁହନ୍ତି? ଏଇଟା ମୁଡ଼କି ଟାଇପ ର ଆଉ। ନାଇଁ, ଏ କ'ଣ ଏଇଟା? କର୍ନ। ହଁ, Corn corn flakes. Chips, corn chips. ନାଇଁ। ଏମିତି କହିଦବା କଥା ଆଉ। ସନଫ୍ଲାୱାର। ଆମେ ତ ଜାଣିନୁ। ଆରେ, ସନଫ୍ଲାୱାର। ଗୋଟେ ମୁଡ଼କି ଆସିଛି। ନାଇଁ ନାଇଁ, ଏଇଟାକୁ କୁହନ୍ତି ସନଫ୍ଲାୱାର, ମାନେ ସୂର୍ଯ୍ୟମୁଖୀ ଫୁଲ। ଇଏ ଅଛି ଡ୍ରାଗନ ଫ୍ରୁଟ୍ସ। ଏମିତିଆ କଥା ଏତେ ସବୁ ଆମେ ଆଜି ଆଣିଛନ୍ତି। ନାଣ୍ଡି ବଗୁଲି ପିଇକି ଆଇଲୁ ବା। ବାବା, ନାଣ୍ଡି ବଗୁଲି। ପାଟିରେ ଦଉଥିଲି। ଯାହା ସେମାନଙ୍କୁ ହଉ। ଧନ୍ୟବାଦ ଲୋ ବୋପା। ବୋଉ, ତା ହାତ ଦେଖି, କାଲି ଯୋଉ ମେହେନ୍ଦି କରିଥିଲି ଦେଖେଇଲୁ। ହାତରେ। ଦେଖନ୍ତୁ, ପ୍ରତିଶୋଧର ବଦଲା ନେଇଥିଲି। ବୋଉ ମୋତେ ଯୋଉ ବ୍ୟାଗଟା ଧରିବାକୁ କହିଥିଲା, ମୁଁ ଧରି ନଥିଲି, ଆଉ ତାପରେ ସେମାନଙ୍କୁ ପଠେଇ ନେଲା। ବାପା ଏଠି ଆସି ବିଡ଼ି ଟାଣନ୍ତି। ଏଇ, ମୁଁ ଭାଗ କରିବି ହେଲା। ଏଇଟା ଜାଣିଥିବେ ଛୋଟବେଳେ, ମାନେ ଏଇଟା ବହୁତ, ଯାହାକି ସମସ୍ତେ ଏଇଟା ଖାଇଥିବେ ବୋଲି ଆଶା ମୁଁ କରୁଛି, କାରଣ ଏଇଟା ଏମିତି ଆଙ୍ଗୁଠିରେ ପୂରେଇ ତାକୁ ଖାଇଲେ ବହୁତ ମାନେ ଗୋଟେ ଖୁସି ଲାଗେ। ଏଇଟା ମକା ଚିପ୍ସ କୁହନ୍ତି ଏଇଟା। ମକା ଚିପ୍ସ ଆଉ ସେଇ କର୍ନ ଚିପ୍ସ ହେଲାନି। ବହୁତ ଭଲ। ଆଉ ଏଇଟା ଗୋଟେ ରାଗର ମିଶେଇଛନ୍ତି। ଏଇଟା ନାଇଁ? ପାମ୍ପଡ଼ ବି ହୁଏନି ଅରୁଆ ଭାତ ଡାଲମାରେ। ଏତିକି ଆଣିଛ? ହଁ। ତୁ ଆଉ କଣ ଖାଇଥାନ୍ତୁ ବା ରାକ୍ଷସୁଣୀ? ସାଙ୍ଗମାନେ, ଏଇ କଥା ମୁଁ ତାକୁ ଗୋଟେ କଥା ପଚାରିଲି, କଣ ନା ରାକ୍ଷସଣୀ। ତ ଦେଖନ୍ତୁ, ଘଷି ଶୁଖିଛି, ଆଉ ଏ ଖରାରେ ମଣିଷ ବି ପଡ଼ିଲେ ଶୁଖିକି ଶୁଖୁଆ ହେଇଯିବ। ଧାନ ବି ଶୁଖିଛି। ଇଏ ଖରାର ଫାଇଦା ଉଠାଉଛନ୍ତି। ପାଦ ତାତି ଯାଉଛି। ଦେଖନ୍ତୁ, କେତେ ବଢ଼ିଆ ପାଗ ଦେଇଛି। ଦେଖନ୍ତୁ। ରମେଶ ପାଗେଲା। ଦେଖନ୍ତୁ, ପୋଇ ଆସିଥିଲା, ସେ ଅଛି। ଆମେ ମାନେ ସତ କଥା କି ସିଏ ଯେଉଁଦିନଠୁ ଗଲେଣି ଆମେ ପ୍ରାୟ ମାନେ ଏମିତି ଯେତେବେଳେ ବାପା ଥାଆନ୍ତି କି ରୋଷେଇ କରିବାକୁ ପଡ଼େ, ଆମେ ପ୍ରାୟ 3-4 ଜଣ ଥିଲୁ, ତ ଏତେ ବି ଆମ ଡିମାଣ୍ଡରେ କିଛି ରୋଷେଇ ହେଇନି କି ଆମେ ଇଏ କରିନୁ। ପଖାଳ ଭଜା ହେଇଗଲେ ବି ଆମେ ଚଳିଯାଏ। ତ ବହୁତ ଭଲ ଲାଗୁଛି। ଦେଖନ୍ତୁ ଏତେ ସାରା ସେପଟେ ତ ଯାହା ଆମ୍ବ ହେଇଥିଲା, ପାତ ତ ତାତି ଯାଉଛି, ଆଉ କ'ଣ କହିବି। ଦେଖନ୍ତୁ ଏତେ ମୋତେ ଅନ୍ଧାର ଦେଖାଯାଉନି। ଦେଖନ୍ତୁ ଏପଟେ ସବୁ ହାତ ପାହାନ୍ତରେ ଅଛି। ଏଠି ଜରି ଗୁଡ଼ିଆ ହେଇଛି, କାରଣ ଏଇ ଯେଉଁ ମାଙ୍କଡ଼ ଆସୁଛନ୍ତି ସବୁ ଖାଇଯାଉଛନ୍ତି। ଦେଖିପାରୁଥିବେ ଏଇଠି ଯେଉଁ ଛିଡ଼ା ହେଇଛି, ଆସୁଥିଲି ବ୍ରସ୍ କରିବା ପାଇଁ, ଗୋଟେ ସାପଟା ଦେଖିଲି, ବହୁତ ଡରି ଯାଇଛି ମୁଁ। ଲବୁନା ସେଇଠି ବସ ଟିକେ। କୋଉଠି ବସିବେ? ଗରମ ଏତେ ଲାଗୁଛି, କ'ଣ ମାନେ କିଛି ମାନେ କିଛି କହ ସାଙ୍ଗମାନେ, ଆଉ କ'ଣ କହିବି। ଚାଲନ୍ତୁ ଆମେ ସେପଟ ଘରକୁ ଯିବା, ଲାଇଟ୍ ଲଗେଇବା। ହେ ପ୍ରଭୁ, ମାନେ ସେ ନଥିଲେ ନା ଏତେ ସବୁ ଅଳିଆ ହେଉନଥିଲା, ଆଉ ସେମାନେ ଆସିଲାଠୁ ଏଇ ଘର ପୁରା ଖତରନାକ ହେଇଗଲାଣି। କ'ଣ କହିବ, ଏଠି ସବୁ ଗଦେଇ ସାରିଲେଣି କେତେ କ'ଣ, ଛି ଛି। ସାଙ୍ଗମାନେ, ଆପଣଙ୍କୁ ଭଲ ପାଇବା ରହିଲେ ମୁଁ ଆଗକୁ ବହୁତ କିଛି କରିପାରିବି। ଯାହାକି ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିବି, ଜଣେ ଜଣେ କହୁଛନ୍ତି ତ କି ଭିଡ଼ିଓ ବନାନ୍ତୁ ଦିଦି, କି ଲଙ୍ଗ୍ ଭିଡ଼ିଓ। ଲଙ୍ଗ୍ ଭିଡ଼ିଓ ମୁଁ ନିଶ୍ଚୟ ଆପଣଙ୍କ କଥା ନିଶ୍ଚୟ ଛାଡ଼ିବାକୁ ଚେଷ୍ଟା କରିବି। ସବୁଦିନ ହଉ, ଗୋଟେ ମିନିଟ୍ କି ଯେତିକି ବି ହଉ, ତଥାପି ସେୟାର କରିବାକୁ ଚେଷ୍ଟା କରିବି। କାରଣ ଫୋନ୍ର ପ୍ରୋବ୍ଲେମ୍ ଯୋଗୁଁ ମାନେ ମୁଁ କରିପାରୁନି, ତଥାପି ଚେଷ୍ଟା କରିବି, ଆପଣମାନଙ୍କୁ ମୁଁ କହିଦେଉଛି। ତାପରେ କି ଏବେ ଖରା ଯେମିତି ହେଉଛି, ବାହାରକୁ ଯାଇ ହେବନି। ଆଉ ଗୋଟେ ଆପଣଙ୍କୁ ଦେଖେଇବି, ଗୋଟେ ଭିଡ଼ିଓ କରିଥିଲି କି ମାଙ୍କଡ଼ ହେବାର ଦୃଶ୍ୟ, କି ଯେଉଁ ଭଣ୍ଡା ହେଇଥିଲା, ଯେଉଁ କଞ୍ଚା ଥିଲା, ସେଇଟା କାଲି ପରଦିନ ଆଡ଼କୁ ସେଇଟା ପାଚି ଯାଇଛି, ଆଉ ମୁଁ ତାକୁ ଆଣିଛି ଭାରି। ମାଙ୍କଡ଼ର ଲକ୍ଷ୍ୟ ପଡ଼ିବ ମାନେ ସେଇଟା ଭଣ୍ଡାଟା ତା ଆଡ଼କୁ ନିଶ୍ଚୟ ଆସିବ। ଚାଲନ୍ତୁ ମୁଁ ଦେଖାଉଛି ସେ ଭଣ୍ଡା କେମିତି। ଦେଖନ୍ତୁ ଇଏ ଆସିବେ ମାନେ ମମିକି ଆଉ ନ ଛାଡ଼ନ୍ତି। ଦେଖନ୍ତୁ ଏ ଟମାଟୋକୁ ଏପଟେ କାହିଁ ରଖିଛ? ଆଉ ତୋ ମୁଣ୍ଡ ଉପରେ ଥୁଆ ହେଇଥାନ୍ତା। ଦେଖନ୍ତୁ ଆଉ କଣ ତୋ ମୁଣ୍ଡ ଉପରେ ଥୁଆ। ଏମିତି ଆସିବେ ମାନେ ଭିଡ଼ିଓ ଫିଡ଼ିଓ ବନେଇ ଦେବେନି, ସାଙ୍ଗମାନଙ୍କର ହରକତ ହିଁ ସେମିତିକା। କହିଲୁ କିରେ? ଦେଖନ୍ତୁ ଭଣ୍ଡା ଟିକେ ପାଚି ଯାଇଛି, ମୁଁ ଭାବିଛି କାଲି କାଟିବି, କାରଣ ଇଏ ବେଶୀ ବନିନି। ଆପଣ ଜାଣିପାରୁଥିବେ ଏଇ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବେଶୀ ୟେଲୋ ଦେଖାଯାଉନି। ତ କେମିତି ହେଇଥିବ ଏଇଟା? ଆମ୍ବ କୋଉଥିରେ ଅଛି? ଓ ମାଇ ଗଡ୍, ଆମର ଏଇ ଯେଉଁ ଆମ୍ବ ନୁହେଁ କି, ଏଇଟା ହେଉଛି ଯେଉଁଟା ମାର୍କେଟରେ ବିକା ହୁଏ ସେଇ ଆମ୍ବ, ଯେଉଁଟା ବାଇଗଣ ପଲ୍ଲୀ କୁହନ୍ତି ସେଇଟା। କିନ୍ତୁ ତାର ଟେଷ୍ଟଟା ଗଛରେ ସେଇଟା ପାଚିକି ଥିଲେ ସେଇଟା ଆଣିବ ଖାଇବ ବେଷ୍ଟ। କିନ୍ତୁ ଯେଉଁଟା ମାର୍କେଟରୁ ଆଣନ୍ତି ସେଇଟା ତା ଦେହରେ ସ୍ପ୍ରେ ଦିଆ ହେଇଥାଏ ପାଚିବା ପାଇଁ, ସେଇଟା ଏତେ ଖାସ୍ ଲାଗେନି। ଏଇଟା ହେଉଛି ବେଲ, ବେଲ ଗଛ ବି ଅଛି, ଆମର ସବୁ ସୁବିଧା ଅଛି ନୁହେଁ କି ମମି? ଚାଲନ୍ତୁ, ଏଇଟା ଭାବିନି ଟମାଟୋ ଆମ ବାଇରେ ହେଇଛି ନା, ଏଇଟା ସେପଟେ ହେଲା। ଏଇ ମୂଷା ଫୁଷା ଇଏ କରିଦେଉଛନ୍ତି ବୋଲି ରୋଷେଇ ଘରୁ ଆସିଛି ଭାରି। ସାଙ୍ଗମାନେ, ଆଉ ଗୋଟେ କଥା କି କ'ଣ ରୋଷେଇ ହେଇଛି, ଟାଇମ୍ ହେଲାଣି କେତେ ଆପଣ ଦେଖିପାରୁଥିବେ, 2:30, ମାନେ 2:35 ହେଲାଣି। ଆଉ ଖାଇବା, ଆପଣ ଭାବୁଥିବେ କି ଆମେ ଖାଇସାରିବୁଣି, ବଟ୍ ନା, ଆମେ ତିନି ଚାରି ପ୍ରାଣୀ ଥିଲୁ, ଯେତିକି ଆମେ ଜଲ୍ଦି ସରିଯାଉଥିଲା। ଆମେ ଆମର ମନ ଇଚ୍ଛାରେ ଯେତିକି, ନା ମମି, ଯେତିକି ଆମେ ଖାଇଦେଉଥିଲେ। ଏବେ ସେ ଆସିଯାଇଛନ୍ତି ତ ଟିକେ ଲେଟ୍ ହେବ। ହେଇଯାଇଛି ରୋଷେଇ, ବାସ୍ ଖାଇବୁ। ପଖାଳ ମୁଁ ଖାଇଥିଲି, ପଖାଳ ସହ ଭେଣ୍ଡି ଆଳୁ ଭଜା ଆଉ ଆମ୍ବ। ମମିର ମୋର ଖାଇଥିଲୁ। ନା ମମି, କିଛି କହ। ଆଉ କ'ଣ କହିବାକୁ ଚାହ? ନା, ଏବେ ତ ଡାଲି ହେଇଛି ଆଉ ଟିକେ ବଡ଼ ପାଟି, ତୁ ଯେତିକି ଧୀରେ କହୁଛୁ ମୁଁ ଏବେ ତ ଡାଲି ହେଇଛି ଆଉ ଜହ୍ନି ଆଳୁ ରାଇ, ଭେଣ୍ଡି ଆଳୁ ଭଜା, ବଡ଼ି ଚୁରା, ଏସବୁ ହବ, ଖାଇବେ। ତ କହୁଛନ୍ତି କି ଲଙ୍ଗ ଭିଡ଼ିଓ ଛାଡ଼ିବାକୁ। କ'ଣ ଫୋନ୍ ତ ଏମିତି, କ'ଣ କହିବୁ? ଫୋନ୍ ଗୋଟେ ଦେ। ଫୋନ୍ଟା କିଣିବାକୁ ପଡ଼ିବ, ଯେହେତୁ ଝିଅ ଗୋଟେ ସଂସ୍ଥା କରୁଛି, ତା ପାଇଁ ଟିକେ ଆଗୁଆ ନହେଲେ ହବ। ଫୋନ୍ଟା ବି କିଣା ହବ ଗୋଟେ ନୂଆଟା ଝିଅ ପାଇଁ। ହଁ, ଭିଉର୍ସ ଇଚ୍ଛା କି ମାନେ ମୁଁ ଲଙ୍ଗ ଭିଡ଼ିଓ କରେ ବୋଲି। ସର୍ଟ ଭିଡ଼ିଓରେ କ'ଣ କି ଏତେ ଭ୍ୟୁଜ୍ ଯାଉଛି, ବଟ୍ ଲଙ୍ଗ ଭିଡ଼ିଓ କଲେ ସେ କହୁଛନ୍ତି କି ଭାଇରାଲ। କୁକୁର ଖଣ୍ଡେ। କୁକୁର ଦେଖନ୍ତୁ। କୁଣ୍ଡରେ ବୁଢ଼ିଆ ଲାଗିଲା। ଛି। ସେ କୁଣ୍ଡ ପାଣି ଢାଳି ଦଉନି ମା, କୁଣ୍ଡ ପାଣି ଢାଳି ଆଉ ଭଲସେ ଧୋଇଦେ। ସେ କୁଣ୍ଡରେ ଏଇଟା ପଶି ଯାଇଥିଲା ନା କ'ଣ? ହଁ ହେ, ସେ କୁଣ୍ଡ ପାଣି ପୁରା ଅସନା ହେଇଯାଇଛି। ସେ ପଙ୍କରେ ପଶିଥିଲା, ଅବାଗିଆ ହେଇଯାଇଛି, ଛେ। ତ ଇଏ ଆଉ ଗୋଟେ କୁକୁର, ସେ ଆସିକି ସେ କୁଣ୍ଡ ଭିତରେ ପଶି ଯାଇଛି ପୁରା। ସେ ପାଣିଟା ଢାଳି ଦେଇଥାନ୍ତା ନା ଆଉ। ଆଉ କ'ଣ କହିବୁ? କ'ଣ, ରିଲ୍ସ ତ କରୁଛି ଆଉ ଫେସବୁକ୍ ବି। ମାନେ ଆପଣମାନେ ଯେ ଜାଣିଛନ୍ତି କହିବେ, 5000 କେତେ ଫଲୋଅର୍ସ ମାନେ ହେଇଗଲେଣି, ଯାହାକି ମନିଟାଇଜେସନ୍ ହୁଏ, ସେଇଟା ତ ମୁଁ ଜାଣିପାରୁନି। ଏଇ ଏବେ 10-12 ଦିନ କି 15 ଦିନ ହେବ ଖୋଲିଥିଲି, 5K ହେଇଗଲାଣି। ଆଉ କ'ଣ ଆଉ କହିବୁ ମମି, କହ। ଆଉ କୁହ ଟିକେ, ମାନେ ଯେମିତି ଆମ ୟୁଟ୍ୟୁବରେ 1K ଆଗ ହେଇଯାଉ ସବସ୍କ୍ରାଇବର। ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ବହୁତ ଆଗକୁ ଯାଇପାରିବି। ତ ସେମିତି ସପୋର୍ଟ ହିଁ କରୁଥାନ୍ତୁ। ହଁ, କହ କିଛି। ହଁ, ଆଉ ଗୋଟେ କି ମମି କହୁଥିଲା, ଯେଉଁ ମୁଁ ଏବେ ଗୋଟେ ଭିଡ଼ିଓ ରିସେଣ୍ଟଲି ପୋଷ୍ଟ କରିଥିଲି, ଯାଇକି ଆସିଲା କି ଆସିଲା ଆଉ ବହୁତ ଟିକେ ଖରାପ କମେଣ୍ଟ ଗୋଟେ ଗୋଟେରେ ଆସେ। ଦିଦି ହେରିକା ଦେଖିବି କହିଲେ, ଆଉ ମୁଁ କହିଲି କ'ଣ କରିବା, ଏମିତି ତ ଏମିତି କହୁଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି। ହେଲେ ନାଇଁ କି ଆମେ ସେମାନଙ୍କ କଥାରେ ବନ୍ଦ କରିଦେବା, ସେମିତି ନୁହଁ। ହେଲେ ଆପଣମାନେ ସପୋର୍ଟ କରିବା ବଦଳରେ ଏମିତି ଯଦି ଆପଣଙ୍କ ଇଚ୍ଛା ହେଉନି କି ଗୋଟେ ଗୋଟେ ଛୋଟ ୟୁଟ୍ୟୁବରକୁ ମାନେ ଆଗକୁ ନେବାକୁ, ତାହେଲେ ଆପଣ ଲାଇକ୍ କମେଣ୍ଟ ନ କରନ୍ତୁ। ଆପଣଙ୍କୁ ବାଧ୍ୟ କରୁନି, ବଟ୍ ଏମିତି ଖରାପ କମେଣ୍ଟ ଦିଅନ୍ତୁନି, ଯାହାକି ତାଙ୍କର ଗୋଟେ ଯିଏକି ଭିଲେଜରେ ମାନେ ଗାଁରେ ରହୁଥିବେ ଯିଏ ସେମାନେ, ହଁ, ଟାଉନରେ ଯିଏ ରହୁଛନ୍ତି କି ଏସା, ମାନେ ତାଙ୍କ ଯେତେ କହିଥିଲେ ବି ସେମାନେ ତାଙ୍କ ଇଏକୁ ବଦଳେଇ ନ ପାରନ୍ତି। ଯାହାକି କହିବେ, ହଁ, ସେମାନଙ୍କ କଥା ଆମେ କାହିଁ ଶୁଣିବା, ଆମେ ଆମ ନିଜସ୍ୱ ଇଚ୍ଛାରେ ଆମେ ଆମ ଭିଡ଼ିଓ କରୁଛେ, ଆମେ ଆଗକୁ ବଢ଼ିବା। କିନ୍ତୁ ଗାଁରେ କ'ଣ, ଘର ପାଖକୁ ଘର, ମାନେ ସେ ଯେହେତୁ କହିବେ, ହେ ତୋ ଝିଅ ଏଇଆ କଲା, ତୋ ଝିଅ ସେଇଆ କଲା, ତ କେମିତି ଲାଗିବ? ସେଥିପାଇଁ ଆପଣ ଯାହାକୁ ମାନେ କହୁଛି, ଖରାପ କମେଣ୍ଟ ଦିଅନ୍ତୁନି। ଆଉ କ'ଣ କହିବି? ସେଇ କଥା ମମି ମୋତେ କହୁଥିଲା, କିନ୍ତୁ କ୍ୟାମେରା ଆଗରେ ଆଉ କହିପାରୁନି। ଦୟାକରି ଏମିତି ବିହେଭ୍ କରନ୍ତୁ ନାହିଁ। ଝିଅଟି ମୋର ଆଗକୁ ଯିବାକୁ ଚାହେଁ। ସାଙ୍ଗମାନେ, ଖାଇବା ଟାଇମ୍ ବି ହେଇଗଲାଣି। ତ ଆଉ କ'ଣ କହିବି? ଚାଲନ୍ତୁ ଖାଇବା ଆଉ ଦେଖିବା କ'ଣ ଖାଇବାକୁ ହେଇଛି। ପଖାଳ ତ ଖାଇଥିଲି, ଇଚ୍ଛା ନାହିଁ, ତଥାପି ଚାଲନ୍ତୁ ଆପଣମାନଙ୍କୁ ଦେଖିଦେଉଛି କ'ଣ ଖାଇବାକୁ ହେଇଛି। ଆପଣ ଏକୁଡ଼ିଆରେ ଆମର ରୋଷେଇ ହୁଏ। ତ ଏପଟେ କି ଖୋଲିକି ଯାଇଛି? ଓହୋ, ଥଣ୍ଡା ହେବା ପାଇଁ। ତ ଦେଖନ୍ତୁ, ଏଇଟା କ'ଣ ହେଇଛି ନା, ଏଇଟା କ'ଣ? ଜହ୍ନି ଆଳୁ। ଜହ୍ନି ତ ଦେଖାଯାଉନି, ଛୋଟ ଛୋଟ ଥିଲା କି? ଦେଖନ୍ତୁ, ଏଇ ଜହ୍ନି ଦେଖିଥିବେ। ଜହ୍ନି ତ ଜହ୍ନିରେ ଏଇଟା କେମିତି ଲାଗେ ଆପଣ ଜାଣିଥିବେ। ଯିଏ ନ ଖାଇବେ ତ ନିଶ୍ଚୟ ଟିକେ ଟେଷ୍ଟ କରିବେ। ବଜାରରେ ତ ବିଭିନ୍ନ ପ୍ରକାର ପରିବା ମିଳିଯାଉଛି, ସେଥିରୁ ଆଣି ଖାଆନ୍ତୁ। ଆଳୁ ଭଜା ମଧ୍ୟ ହେଇଛି, ଆଳୁ ଚକଟା ବୋଧେ, ଏମିତି ଆଉ କ'ଣ। ତ ସାଙ୍ଗମାନେ ଜାଣିଛନ୍ତି, ଗୋଟେ ରେମେଡ଼ିଟା ମୁଁ ଫୋନ୍ରୁ ଦେଖି ଚେଷ୍ଟା କରୁଥିଲି। ଏଇଠି ଜଷ୍ଟ ଗ୍ୟାସ୍ଟା ଲାଗିଛି ଆଉ ଏଇଠି କରୁଛି ମୁଁ। ତ ସେ କ'ଣ କି ମାନେ ହେୟାରରେ ଲଗେଇବା ପାଇଁ ଗୋଟେ ତେଲ ଇଏ କରି ଫୁଟେଇକି ତା ଦେହରେ କିଛିଟା ଜିନିଷ ପକେଇକି ଏମିତି ଇଏ କରିବି କ'ଣ, ଲାଷ୍ଟ ଏଇଟା ସିମ୍ରେ ଥିଲା, ସେପଟେ ବନ୍ଦ କରିବି କ'ଣ, ଏତେ ଉଚ୍ଚରୁ ଉଠିଲା। ମାନେ ତା ଭିତରେ ତେଲ ଥିଲା ନା, ସେଇଟା ପୁରା ତା ଭିତରେ ଏମିତି ନିଆଁ ପଶିଗଲା ଆଉ ସେଇଟା ବହୁତ ଉଚ୍ଚରେ ଉଠିଲା, ଏତିକି ଯାଏ ନିହାତି। ଆଉ କେତିକି ହେଇଥିଲେ ଚାଳ। ତା ଉପରେ ପୁଣି ଜରିଟା ପଡ଼ିଛି, ଏପଟେ ଘଷି ରହିଛି, ବହୁତ ମାନେ ବହୁତ ଡେଞ୍ଜରିୟସ୍ ହେଇଯାଇଥିଲା। ତ କ'ଣ କି ସେ ଯେଉଁଠୁ ଏତେ ଯାଏ ଉଠିଗଲା, ତାପରେ ମୁଁ ଭାବିଲି ମୋ ମୁଣ୍ଡକୁ ଆଉ କିଛି ମାନେ ବୁଦ୍ଧି ଆସିଲାନି। ମୁଁ ତାପରେ କ'ଣ କଲି ନା, ତାଟିଆରେ ପାଣି ବି ଏଠି ନଥିଲା, ତ ସେ ପୁଣି ସୋରିଷ ତେଲ ଥିଲା, ତ ତାଟିଆରେ ଠୋପେ ନାକୁ ପାଣି ଥିଲା। ମୁଁ ସେଇଟା ଉପରେ ପକେଇଦେବି କ'ଣ, ସେଇଟା ପୁରା ଏଇ କାନ୍ଥ ଲାଷ୍ଟ ଯେଉଁଟା ଦେଖୁଛନ୍ତି, ତ ଏଇ ଲାଷ୍ଟ ଯାଏ ପୁରା ହେଲା, ଉଠିଲା ପୁରା ଜୋରସେ। ବୋଉ ସେପଟେ କ'ଣ ମୁଣ୍ଡ କୁଣ୍ଡଉଥିଲା କି କ'ଣ କରୁଥିଲା, ନାହିଁ, ବିରି ବତୁରଉଥିଲା ନା ଏମିତି କ'ଣ କରୁଥିଲା। ତାପରେ ବୋଉ ହେଲା ଦେଖିକି ଆସି କହିଲେ କି କ'ଣ ହେଲା, କ'ଣ ଜାଳି ପୋଡ଼ିଥିଲୁ ନା କ'ଣ? ଇଏ ନାଇଁ, ରାଜା ଭାଇ ଆଉ ମମି ସେପଟେ ଥିଲେ। ତ ଭାଇ ଆଉ ମମି ସେପଟେ ଯେହେତୁ ଥିଲେ, ସିଏ ଆଉ ଜାଣିନଥିଲେ ଏତେ। ମମି ବୋଉ ସେଇଠୁ କହିଲା କି ଆଉ କ'ଣ ହେଲା? ମୁଁ କହିଲି ନାଇଁ, ସେତେବେଳୁ ମୋର କପଡ଼ା ମାନେ ମୋ ହାତ ବି ଜଳି ଯାଇଥାନ୍ତା। ମୁଁ କପଡ଼ାରେ ଏଇଠି ଯେଉଁଟା ଦେଖୁଛନ୍ତି ଅଛି ଏଇଟା, ସେଇଟା ଗୋଟେ ଢକଣ ଟାଇପ୍ର ଥିଲା ଏମିତି ଏଡ଼ିଟେ, ତ ସେଇଟା ଏମିତି ଏ ଯେଉଁ ରସ କରୁଛନ୍ତି ଜାଣିଥିବେ, ଆପଣଙ୍କ ଆଡ଼େ କ'ଣ କହନ୍ତି ତ ନିଶ୍ଚୟ କହିବେ, ଏଇଟା ଯେଉଁ ଡାଲମା ବଗରା ହୁଏ କି ନାଇଁ, ଏଇ ଆରେ ଅଧା ଏଇ ଗୋଲଟା ଯେତିକି ସେଡ଼ିଟାଏ, ସେଇଟା ଭାଙ୍ଗି ଯାଇଥିଲା। ତ ସେଇଥିରେ ହିଁ ବନାଉଛି ସେ ରେମେଡ଼ିଟା। ସେ ଯେଉଁଠୁ ତାପରେ ଗୋଟେ କପଡ଼ା ଧରିକି ତାକୁ ଏମିତି ଆଡ଼ୁ କରିଦେଲି, ଏଇଠୁ ଏଯାଏ ତେଲ ଢାଳି ହେଇଗଲା। ତାପରେ ସଡନ୍ କିନା ଗ୍ୟାସ୍ଟା ବନ୍ଦ କରିଦେଲି, ନହେଲେ କ'ଣ ହେଇଥାନ୍ତା। ମାନେ କ'ଣ କି ଯେଉଁଟା ଜାଣିନାହାନ୍ତି ସେଇଟା କେବେ ବି ମାନେ ଚେଷ୍ଟା ହଁ କରନ୍ତୁ, ଏମିତି କିଛି ଚେଷ୍ଟା କରନ୍ତୁ ଯେଉଁଥିରେ କି ଆପଣ ପୋଡ଼ି ଜଳେଇକି ମରିଯିବେ, ଯାହାକି ମୁଁ ହେଇଥାନ୍ତି। ତ ସେମିତି କେବେ ବି ଭୁଲ ଆଉ କରିବିନି ବୋଲି ଶପଥ ନେଇଯାଇଛି। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ରହୁଛି।